ଶୁଣିବା ସୁପ୍ରସିଦ୍ଧ କଥାକାର ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ମଲା କଇଁ। ଉଦୁଦିଆ ଦ୍ୱିପହର, ଝାଇଁ ଝାଇଁ ଖରା ପବନରେ ଗଛ ବୃଛ ନଟି ପତ୍ର କଣ୍ଟା ଅରମା ସବୁ ଆଲିଜା ହୋଇ ଆଉଜି ପଡ଼ିଛନ୍ତି। ବୁଦୁବୁଦୁକିଆ ଟାଙ୍ଗର ଭୂଇଁର ବୁକୁବିଦାରୀ ବହୁ ଦୂରରୁ ଭାସି ଆସୁଛି ଗୋଟାଏ ବଣ କାପ୍ତାର କାନ୍ଦଣା। ତଣ୍ଟିକଟା ଝର ପାଖରେ ଗୋଟାଏ ଆମ୍ବ ଗଛ ମୂଳରେ ବସି ଲୋଚନା ଖଣ୍ଡେ ଟିଣ ବାଡ଼େଇ ବାଡ଼େଇ ଚଢ଼େଇ ଉଡ଼ଉଛି। ଆଗରେ ପାଚିଲା କ୍ଷେତ, ହଳଦିଆ ଧାନ ଗଛ ଉପରେ ପହଁରି ପହଁରି ଖେଳୁଛି ମୁକୁଳା ପବନର ଢେଉ। ସେ ହାତରେ ଧରିଛି ଖଣ୍ଡେ ତାଳପତ୍ର ଛତା, ସେଥିରେ ଖୋସା ହୋଇଛି ଖଣ୍ଡେ ଭଦଭଦଳିଆ ପକ୍ଷୀ ଆଉ ଝୁଲୁଛି ଖଣ୍ଡେ ଧୁଡ଼କା ସୂତା। ମଝିରେ ମଝିରେ ଲୋଚନା ଧୁଡ଼କା ବଜେଇ ଗୀତ ଗାଉଛି, ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ିଦେଲା ପର, ତୁ ଛାଡ଼ିଲୁ ବାପ ଭାଇ ମୁଁ ଛାଡ଼ିଲି ଘର। ସାବାସ ବେଶ ବେଶ ଲୋ, ଗୋଟାଏ ଆମ୍ବ ପାରିଦେବୁ। ଲୋଚନା ଗୀତ ବନ୍ଦ କରି ଚମକି ପଡ଼ିଲା, ପଛକୁ ଫେରି ଚାହିଁଲା, କଂସା ଖଣ୍ଡେ ଧରି ସୁନ୍ଦରୀ ଛିଡ଼ା ହୋଇଛି। କିଏ ସୁନ୍ଦରୀ କିଲୋ, ଏତେବେଳେ କୁଆଡ଼େ ମ? ବାନାଗି ଭାତ ନେଇ ଯାଇଥିଲି ଯେ ଫେରୁଛି, ଗୋଟାଏ ଆମ୍ବ ପାରି ଦିଅନ୍ତୁନି। ସୁନ୍ଦରୀ ଖଣ୍ଡେ ଚିରାଲୁଗା ଗଣ୍ଠେଇ ପିନ୍ଧିଥିଲା, ମୁଣ୍ଡର ଅଲରା ସଲରା ନୁଖୁରା ବାଳଗୁଡ଼ାକ ପଣତ ଫାଟରେ ବାହାରି ଆସି ଝୁରୁଝୁରୁ ହୋଇ ଏଣେତେଣେ ଉଡ଼ୁଥିଲା। ବେକର କାଇଁଚ ମାଳିଟା ପୋତି ହୋଇଯାଇଥିଲା ସେହି ମୁକୁଳା ବାଳଗୁଡ଼ାକ ଭିତରେ। ଲୋଚନା ଟିକେ ଟାହୁଲି କରିବା ଲାଗି ଉପରକୁ ହାତ ଦୁଇଟା ବଢ଼ାଇ କରି କହିଲା, କାଇଁ ମୋ ହାତ କ'ଣ ଆମ୍ବ ଗଛକୁ ପାଉଛି? ମଲା, ମରଦ ପିଲା ତୁ, ଗଛ ଚଢ଼ି ଜାଣିନାହୁଁ। ବାରେ କାଇଗୁଡ଼ାକ ମୋ ଦେହମୁଣ୍ଡ ପୁଳା ପୁଳା କରି ଝୁଣି ପକାଇବେ। ଲୋଚନାକୁ ହଇରାଣ କରିବା ଲାଗି ସୁନ୍ଦରୀର ମନ ବଳିଲା ନାହିଁ। ସେ ଟିକିଏ ଭାବି ଗୋଟାଏ ବୁଦ୍ଧି କାଢ଼ି କହିଲା, ଏତେ କଥା ପଡ଼ିଛି କିଆଁ ଯେ ଗୋଟାଏ ଫୋପଡ଼ ଛାଡ଼ୁନାହୁଁ। ସେ ଗୋଟାଏ ଶୁଖିଲା ଆମ୍ବ ବାହୁଙ୍ଗା ସାଉଁଟି ଆଣିଲା। ଲୋଚନା ଲାଖ କରି ଫୋପଡ଼ ଛାଡ଼ିଲା, ଏକାଥରକେ ପୁଞ୍ଜାଇକି ପାଞ୍ଚଟା ଆମ୍ବ ଦୁଲଦାଲ ହୋଇ ଝଡ଼ି ପଡ଼ିଲା ତଳେ। ଗଛ ଉପରୁ ବଣି ଚଢ଼େଇଗୁଡ଼ାକ କିଚିରିମିଚିରି ଶବ୍ଦ କରି ଫର୍ କିନା ଉଡ଼ିଗଲେ। ସୁନ୍ଦରୀ ଗୋଟେ କଞ୍ଚା ଆମ୍ବ ଦାନ୍ତରେ ଚୋବାଉ ଚୋବାଉ ମୁହଁ ଆମ୍ବିଳା କରି କହିଲା, ଏଗୁଡ଼ାକରେ ଜମା ସ୍ୱାଦ ନାହିଁ। ମାଙ୍କଡ଼ଖିଆ ବନ୍ଧ ଉପରେ ଯେଉଁ କଞ୍ଚା ଖାଇ କଦଳିଆ ଆମ୍ବ ଅଛି, ସେ ଗଛ ଆମ୍ବ ଭାରି ଭଲ, ସେଥିରୁ ଫାଳେ ଆମ୍ବ ହେଲେ କଂସାଏ ପଖାଳ ତେଣ୍ଡି ହୋଇଯିବ ପରା। ଲୋଚନା ସୁନ୍ଦରୀ କଥାର ଉଦ୍ଦେଶ୍ୟ ବୁଝିଲା, ମାତ୍ର ତାକୁ ଉତ୍ସାହ ଦେବା ପାଇଁ ତାର ସାହସ ହେଲା ନାହିଁ। ସେ ଜାଣେ ମାଙ୍କଡ଼ଖିଆ ସେଠାରୁ ପ୍ରାୟ ପାଏ ବାଟ ଦୂର, ଯିବା ଆସିବାକୁ ନିତାନ୍ତ କମ୍ରେ ଘଡ଼ିଏ ଲାଗିଯିବ। ଇଆଡ଼େ ତାର ସାଆନ୍ତ ଗୁଡ଼ାଖୁ ଘସି ଘସି ଇଲାଗେ ବିଲ ଆଡ଼ିକି ମୁହଁ ହାତ ଧୋଇ ଆସିବେ। ସେ କଥାକୁ ବାଆଁରେଇ ଦେଇ କହିଲା, କାଲି ସକାଳେ ସଳ ସଳ ଆସିଲେ ମାଙ୍କଡ଼ଖିଆରୁ ଆମ୍ବ ପାରିଦେବି। ସୁନ୍ଦରୀ ହଁ ଭରି ଆମ୍ବ ଖାଇ ଖାଇକା ସେଠାରୁ ହଲି ହଲି ବାହାରିଗଲା। ଲୋଚନା ପୁଣି ଟିଣ ବାଡ଼େଇ ଚଢ଼େଇ ଘଉଡ଼ିଲା, ହୋ ହୋ ହୋ। ନୀତି ନୀତି ଲୋଚନାକୁ ଏମିତି ସୁନ୍ଦରୀର କିଛି ନା କିଛି ଫର୍ମାସ ତୁଲେଇବାକୁ ପଡ଼େ। କେଉଁଦିନ ନଟାର ଗୁଞ୍ଜର ପୋକ ଧରିବା ପାଇଁ ବରାଦ ଆସେ, ତ କେଉଁଦିନ କୋଇଲିଖିଆ ସୂତା ଫାସ କରି ବାମୁଣିଆ ବେଙ୍ଗ ଧରିଦେବା ଲାଗି ଫର୍ମାସ ଆସେ। ଲୋଚନା ଖାଉଁଦ ଘରର କାମ ପାଇଟି ଫାଙ୍କରେ ଯେତେ ଦୂର ପାରେ ଏହିସବୁ ଛୋଟ ଛୋଟ ବରାଦଗୁଡ଼ିକର ମର୍ଯ୍ୟାଦା ରକ୍ଷା କରେ। ଲୋଚନା ଓ ସୁନ୍ଦରୀ ସାଇ ପଡ଼ିଶା ରୋଜ ସକାଳୁ ଉଠିଲେ ମୁହଁ ଚାହାଁ ଚୁହିଁ, ମୁର୍କି ହସା ପୁଣି ରୁଷା କଛା ମୁହଁ ଫୁଲାଫୁଲି। ତଥାପି ଏହି ସ୍ନେହର ଅତ୍ୟାଚାର ଭିତରେ ଦିହେଁ ବଢ଼ି ବଢ଼ି ଆସି 14 ଆଉ 11 ବର୍ଷରେ ପାଦ ଦେଲେଣି। ତୟାର ଦିନ ବଢ଼ି ସକାଳୁ ସୁନ୍ଦରୀ ଭଇଁଚକୁଳି ତୋଳିବାକୁ ତା ସାଙ୍ଗେ ଅପନି ଆଉ ସେରେନ୍ତିକୁ ଧରି ନଟାକୁ ଯାଇଥିଲା। ଭଲ ହୋଇ ଫର୍ଚ୍ଚା ହୋଇନଥିଲା, ମୁହଁ ଅନ୍ଧାର। ଗାଁ ମୁଣ୍ଡର ଗୋଟାଏ ଚାଳ ଉପରେ ବସି ଚୌକିଦାର ତୋମିଜ ଖାଁର ଗଞ୍ଜାଟା ଚୁଳ ଝାଡ଼ି ଡାକ ପାରିଥିଲା, ଚକ୍ରଧର। ଲୋଚନାର ଆଜି ମାଙ୍କଡ଼ଖିଆ ବିଲ ଜଗିବାର ପାଳି। ସେ ଖଣ୍ଡେ ଦାନ୍ତକାଠି ଚୋବାଇ ଚୋବାଇ ଅଣ୍ଟିରେ ଅଣ୍ଟିଏ ଚାଉଳ ଭଜା ପୁରେଇ ବିଲକୁ ଗଲା। ଖଣ୍ଡେ ଦୂର ନଯାଉଣୁ ଗୋଟାଏ ପିରିକ କଣ୍ଟା ମାଡ଼ି ପକାଇ ଗୋଇଠିଟା ତାର ଲହୁଲୁହାଣ ହୋଇଗଲା।
ସକାଳୁ କାହା ମୁହଁ ଚାହିଁ ଉଠିଥିଲା କେଜାଣି। ବିଲ ପାଖରେ ପହଞ୍ଚିଲା ବେଳକୁ ଦିଅଁ ଉଠିଲେଣି। ଗୋଟେ ନାଲି ଟହଟହ କଅଁଳା ବାଛୁରୀ ପରି ହଠାତ୍ ପାହାଡ଼ ତୀଖରୁ ସୂର୍ଯ୍ୟ ଦେବତା ଆକାଶ ଉପରକୁ ଡେଇଁ ପଡ଼ିଲେ। ଲୋଚନା ଜିଭଟାକୁ ଛେଲି ପକାଇ ଅଣ୍ଟିରୁ ଚାଉଳ ଭଜା ଗଣ୍ଡାକ କାଢ଼ି ଖାଇଲା। ତାପରେ ପେଟେ ନାଳ ପାଣି ପିଇ ସବୁଦିନ ପରି ଚଢ଼େଇ ଘଉଡ଼ିବାକୁ ଲାଗିଲା। ହୋ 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 ଘଡ଼ିଏ ବେଳ ଉତାରୁ ସୁନ୍ଦରୀ ଆସି ପହଞ୍ଚିଲା। ଆଖୁ କୋଳି ଖାଇ ଖାଇ ଓଠ ପୋଡ଼ା ଦୁଇଟା ତାର କାଳିଆ କଟକଟ ଦିଶୁଛି। ମୁଣ୍ଡରେ ଖୋସିଛି ସେ ମୁଣ୍ଡେ କରୁହାଁ ଫୁଲ। ତା ବେକରେ କାଇଁଚମାଳିଟା କଣ୍ଟାରେ ଟାଣି ବେହୁସିଆର ଭାବରେ ଛିଡ଼ି ଯାଇଛି। ବେକଟା ଦିଶୁଛି ଲଙ୍ଗଳା। ଆମ୍ବ ପାରିଦେବୁ ବୋଲି କହିଥିଲୁ ପରା, କଳା ଦାନ୍ତ ଦିଧାଡ଼ିକ ଦେଖେଇ ସୁନ୍ଦରୀ ପଚାରିଲା। ଲୋଚନା ଦେଖିଲା ପଠାଣ ବେକି ସୁନ୍ଦରୀ, ତା ଭିତରେ ଦୁଷ୍ଟାମୀ ଦୋ ହୋଇ ହୋଇ ହସି ପକାଇଲା। ପଠାଣ ବେକି ଦହିସୁଡ଼ୁକି ସିଙ୍ଗାଣି ନାକି ଛି ଛି ଅପନି ଆଉ ସେରନ୍ତି ଖେଁ ଖେଁ କରି ହସି ପକାଇଲେ। ସୁନ୍ଦରୀର ସଫା ମୁହଁଟା ହଠାତ୍ ନାଲି ପଡ଼ିଗଲା। ସେ ରାଗରେ ଫୁଲି ଫୁଲି ଲୋଚନାକୁ କ'ଣ ଗାଳି ଦେବାକୁ ଯାଉଥିଲା, କିନ୍ତୁ ନିଜକୁ ସମ୍ଭାଳି ନେଇ ମୁହଁ ଫଣଫଣ କରି କହିଲା, ଆମ୍ବ ପାରିଦେବୁ କି ନାହିଁ କହିଲୁ, ମୁଁ ଯିବି, କେତେ ଛୋପରା ହେଉଛୁ। ଲୋଚନା ସୁନ୍ଦରୀକୁ ରାଗିବାର ଲକ୍ଷ୍ୟ କରିଥିଲା। ସେ ତାକୁ ଆହୁରି ଚିଡ଼ାଇବାକୁ କହିଲା, ତୁ ମୋତେ ବଦଳରେ ଦୁଇଟା କୋଳି ଦେବୁ ନା। ସୁନ୍ଦରୀ ଅଣ୍ଟିରେ ଜମା କୋଳି ନଥିଲା, ସବୁ ସେ ୟା ଭିତରେ ଖାଇସାରିଥିଲା। ସେ ତୁଚ୍ଛା ଅଣ୍ଟିଟାକୁ ଲୋଚନା ଆଗରେ ଝାଡ଼ିଦେଲା। ଛିଗୁଲେଇ ହୁଏ ଲୋଚନା କହିଲା, ତୁ ସବା ଖାଇକି କ'ଣ କିଛି ଅଣ୍ଟିବ କି। ସୁନ୍ଦରୀ ରାଗ ବେଶୀ ହୋଇଗଲେ ନାକରେ କାନ୍ଦି ପକାଏ। ସେ ରାଗରେ କାନ୍ଦ କାନ୍ଦ ହୋଇ କହିଲା, ଆମ୍ବ ଦୁଇଟା ଦେବୁ ନାହିଁ ତାହେଲେ। ହଉ, ଲୋଚନା ଦେଖିଲା ସୁନ୍ଦରୀ ଭାରି ରାଗିଗଲାଣି। ସେ ସ୍ୱର ବଦଳାଇ କଅଁଳ କରି କହିଲା, ନାଇଁ ମ ନାଇଁ ଦଉଛି, ଟିକେ ରହିଥା, ତୁ ରାଗିଗଲୁ କି। ସେ ଦୌଡ଼ି ଯାଇ ତଳୁ ଗୋଟାଏ ଶୁଖିଲା ଡାଳ ଉଠାଇ ଆଣି ଫୋପଡ଼ ତିଆରି କଲା। ଅପନି ଆଙ୍ଗୁଠି ଦେଖି ବତେଇ ଦେଲା, ଏଇ ସରଖେ ଯେଉଁ ସୁନ୍ଦରୀ ଆମ୍ବଟା ଦଉଛି ସେଇଟାକୁ ଝଡ଼ାଇଲୁ ଦେଖି। ଲୋଚନା ଲାଖ ଠିକ୍ କରି ଫୋପଡ଼ ମାରିଲା, କିନ୍ତୁ ଆମ୍ବ ଝଡ଼ିଲା ନାହିଁ କି ଫୋପଡ଼ ପଡ଼ିଲା ନାହିଁ। ଲୋଚନା ଖୋଜି ଖୋଜି ଆଉ ଗୋଟାଏ ଫୋପଡ଼ ଆଣି ଲାଖ କରି ଫିଙ୍ଗିଲା। ଏଥର ମଧ୍ୟ ଗଛରେ ଫୋପଡ଼ ଲାଖିଗଲା। ଅପନି ଆଉ ସେରନ୍ତି ଖେଁ ଖେଁ କରି ହସି ଉଠିଲେ। ନାକ କାନ୍ଦୁରୀ ସୁନ୍ଦରୀ ବି କାନ୍ଦୁ କାନ୍ଦୁ ଖିଙ୍କିନା ହସି ପକାଇଲା। ଲୋଚନାର ମୁହଁ ଲାଲ ପଡ଼ିଗଲା, ତାର ଆହତ ପୌରୁଷ ଅଭିମାନ ଆଉ ରାଗରେ ଫୁଲି ଉଠିଲା। ସେ ପାଗଳାଙ୍କ ପରି ଦୌଡ଼ିଯାଇ ସବୁଆଡ଼େ ଖୋଜି ପକାଇଲା, ମାତ୍ର ଫୋପଡ଼ ପାଇଲା ନାହିଁ। ଶେଷରେ ରାଗରେ ଗୋଟାଏ ବରଗଛ ଉପାଡ଼ି ଆଣି ଆମ୍ବ ଉଦ୍ଦେଶ୍ୟରେ ଫିଙ୍ଗିଲା, କିନ୍ତୁ ଚେର ମୂଳଲୁଗା ଗଛଟା ଆମ୍ବ ପର୍ଯ୍ୟନ୍ତ ଯାଇନପାରି ନିଜ ଭାରାରେ ନିଜେ ତଳେ କଚାଡ଼ି ହୋଇ ପଡ଼ିଲା। ସୁନ୍ଦରୀ ପ୍ରତିଶୋଧ ନେବା ପାଇଁ ଆଳ ଖୋଜୁଥିଲା। ସେ ଏହି ସୁଯୋଗରେ ମୂର୍ଖ୍ୟାସି କହିଲା, ତୋ ହାତରେ ଖଡ଼ା ସିଝିବ ନାହିଁ, ତୋର ଜମା ନାଖ ନାହିଁ, ଚାରି ଚାରି ଥର ଫୋପଡ଼ ମାରି ଆମ୍ବଟାଏ ଝଡ଼ାଇ ପାରିଲୁ ନାହିଁ, ନାଚ ମାଡ଼ୁ ନାହିଁ ତତେ। ଲୋଚନା ଟିକିଏ ରାଗରେ ସୁନ୍ଦରୀ ଆଡ଼କୁ ବଙ୍କେଇ ବଙ୍କେଇ ଅନେଇଲା, ମାତ୍ର କିଛି କହିଲା ନାହିଁ। ଫେର ଫୋପଡ଼ ମାରିଲା, ଏଥର ବି ଫୋପଡ଼ ବାଜିଲା ନାହିଁ। ଏତିକିବେଳେ ସୁନ୍ଦରୀ ବାଗ ଉଣ୍ଡି ପଦେ ହାଣିଦେଲା, ଆମ ସାହିର ବନାର ଭାରି ନାଖ, ସେ ହେଇଥିଲେ ନା ଗୋଟାଏ ଫୋପଡ଼ରେ କେତେବେଳୁ ଆମ୍ବ ଛଡ଼େଇ ଦିଅନ୍ତାଣି, ଏଇଟାର ନାଖ ଅଛି ନା ଫାଖ ଅଛି। ତାପରେ ତା ସାଙ୍ଗମାନଙ୍କୁ ଉଦ୍ଦେଶ୍ୟ କରି କହିଲା, ଚାଲଲୁ ଅପା ଯିବା, ଛେଳି ଗୋଡ଼ରେ କେବେ ଧାନ ମକ୍ଚି ହୁଏ। ଅପନି ହସି ହସିକା ତା କଥାକୁ ସମର୍ଥନ କଲା। ଗଲାବେଳେ ସୁନ୍ଦରୀ ମୁହଁ ମୋଡ଼ି ଆଉ ପଦେ ଶୁଣାଇଦେଲା, ଭଲ ଆମ୍ବ ଖାଇଲି ମୁଁ ଆଜି ସେରନ୍ତି ଅପା, ମୁଁ ଅଲାଜୁ କି ନା ଆଉ କିଏ ଅଛି। କଥାର ଧାରଟା ଚାହୁଁକି ନା ଯାଇ ଲୋଚନାର ଛାତ୍ରୀ ଗଳିଗଲା। ସେ ଏଥର ସତକୁ ସତ ନିଜକୁ ସମ୍ଭାଳି ପାରିଲା ନାହିଁ, ରାଗିଯାଇ କହିଲା, ଯା ଯା ତୋର ସେଇ ବନା ଗହିତା ପାଖକୁ ଯା, ସେଇ ତତେ ଆମ୍ବ ପାରିଦେବ, କ'ଣ ପୁଣି ଆସୁଥିଲା ଯେ ଇଲାଗେ ପାଟିକି। ସୁନ୍ଦରୀ ଫେରିପଡ଼ି ଟିକିଏ ଚାହିଁଲା, ତାକୁ କଥାଟା ଭାରି ବାଧିଥିଲା, କିନ୍ତୁ ଲୋଚନା ସାଙ୍ଗେ କଳି କରିବାକୁ ତାର ଛାତି ପତେଇଲା ନାହିଁ ଜମା। ସୁନ୍ଦରୀକୁ ଏଭଳି ଅବସ୍ଥାରେ ଦେଖି ମୁଖରା ଅପନି ତା ପଟିଆ ହୋଇ ଲୋଚନାକୁ ଗରମ ଗରମ କରି ଦୁଇପଦ ଶୁଣାଇ କହିଲା, କ'ଣ କହିଲୁରେ ଅଳ୍ପ ପଇସା, ହାତ କଅଁର ହେଲାରୁ ବିଲେଇ ଚୋଟ କରି କାମୁଡ଼ୁଛି ନା। ହଉ ହଉ ତୁ ସାହିକି ଚାଲ, ତୋର ଦିମାଗ ଭାଙ୍ଗି ଦେଉଛି ମୁଁ।
ରାଗରେ ସେ ସୁନ୍ଦରୀକୁ ଭିଡ଼ି ନେଇ ସେଠାରୁ ଦୁଲଦୁଲ ହୋଇ ଚାଲିଗଲା। ତୟାର ଦିନ ଆମ୍ବ ତୋଟାରେ ସୁନ୍ଦରୀ ସଙ୍ଗେ ଲୋଚନାର ଦେଖା ହେଲା, କିନ୍ତୁ କେହି କାହାରିକୁ କଥା କହିଲେ ନାହିଁ। ଲୋଚନା ସୁନ୍ଦରୀ ଆଖି ସଙ୍ଗେ ଆଖି ମିଳିଯିବା ସାଙ୍ଗେ ସାଙ୍ଗେ ସେ ନ ଦେଖିଲା ପରି ତଳକୁ ମୁହଁ ପୋତିଦେଲା। ସୁନ୍ଦରୀ ବି ଅନ୍ୟ ଆଡ଼କୁ ମୁହଁ ବୁଲାଇ ଦେଇ ଦୁମ୍ ଦୁମ୍ ହୋଇ ଚାଲିଗଲା। ଛାଇ ନେଉଟାଣ ବା ସଙ୍ଗେ ପାଚିଲା ଧାନ ଗୋଟାଇ ସୁନ୍ଦରୀ ପୁଣି ସେଇ ବାଟେ ଫେରି ଅଇଲା। ଲୋଚନା ସୁନ୍ଦରୀକୁ ଦେଖି ନ ଦେଖିଲା ପରି ବେଶୀ ବେଶୀ ଟିଣ ବାଡ଼େଇ ଭାରି କାମରେ ବ୍ୟସ୍ତ ଥିଲା ପରି ଦେଖେଇ ହେଲା। ନଟା ଡଗରରେ ଦିହେଁ ଦୁହିଁଙ୍କର ମୁହାଁମୁହିଁ ପଡ଼ିଗଲେ। ବାଟ ଭାଙ୍ଗି ଦେଇ ଅନ୍ୟ ବାଟରେ ଯିବା ଆସିବାର ମଧ୍ୟ ଦେଖାଗଲା। ଦିନ ଯେତିକି ବିତିବାକୁ ଲାଗିଲା ବ୍ୟବଧାନଟା ସେତିକି ବଢ଼ିଲା ପଛେ କମିଲା ନାହିଁ। କେତେଥର ଲୋଚନା ତା ଭିତରେ ଭାବିଲାଣି ଯେ ସୁନ୍ଦରୀକୁ ଡାକିବ, ମୁଣ୍ଡ ଛୁଆଁ ତାକୁ ନିୟମ କରାଇଦେବ ଯେ ଆଉ ସେମାନେ କେବେ ହେଲେ ଅପଡ଼ ହେବେ ନାହିଁ, କିନ୍ତୁ ପାରିନାହିଁ। ତଣ୍ଟି ପାଖରୁ ତାର କଥା ବାହୁଡ଼ି ଯାଇଛି, ଛି ଛି ଏ ମେଞ୍ଚଳି ଟୋକିଟା ପାଖରେ ସେ ଫେରେ ମୁଣ୍ଡ ନୁଇଁବ। ହେଲେ ପହିଲୁ ପହିଲୁ ଦିହେଁ ଦିହିଁଙ୍କ ଉପରେ ଯେମିତି ରାଗିଗଲେ ବର୍ତ୍ତମାନ ଆଉ ମନର ସେ ଉଷୁମ ନାହିଁ। ଦିହେଁ ଯାକ କଥାଟାକୁ ଫଇସଲା କରି ନେବା ପାଇଁ ବ୍ୟାକୁଳ, କିନ୍ତୁ କିଏ ଆଗ କଥା କହିବ, କେମିତି ବା କଥା କହିବ, ଏହା ହିଁ ହେଉଛି ଦିହିଁଙ୍କ ପାଖରେ ସବୁଠାରୁ ବଡ଼ ସମସ୍ୟା। ସୁନ୍ଦରୀଟା କିନ୍ତୁ ଭାରି ହସକୁରି, ଆଜିକାଲି ଲୋଚନା ସାଥିରେ ଭେଟ ହୋଇଗଲେ ବାଁରେ ପଛକୁ ଅନାଇ ସେ ଟିକିଏ ଲୁଚେଇ ଲୁଚେଇ ହସିନିଏ, କିମ୍ବା ଆଖିରେ ଗୁଣ୍ଡ ପଡ଼ିଛି ବୋଲି ବାହାନା କରି କାନିଟାକୁ ମୁହଁ ପାଖକୁ ନେଇ ଓଠର ହସକୁ ଘୋଡ଼ାଇ ରଖେ। ସାହିରେ ବଣଭୋଜି ହେଲେ କିମ୍ବା ଭାଗବତ ଗୋସେଇଙ୍କର ପୂଜା ବଢ଼ିଲେ ଯେବେ ଦିହିଙ୍କର ଏକାଠି ରହିବା ଦରକାର ପଡ଼େ, ତେବେ ଅନ୍ୟର ମଧ୍ୟସ୍ଥତାରେ କେବେ କେବେ ସେମାନେ କଥାଭାଷା ହୁଅନ୍ତି। କଥାଟା କହିସାରିବା ପରେ ଜଣକୁ କିନ୍ତୁ ଲାଜରେ ଜିଭ କାମୁଡ଼ିବାକୁ ପଡ଼େ। ଧାନ କଟା ପରେ ବିଲ ଉଜୁଆଁ ହୁଏ, ସେଦିନ ସମସ୍ତେ ମିଶି ରନ୍ଧାବଢ଼ା ଖିଆପିଆ କରନ୍ତି। ଚୁଲି ଜାଳି ଭାତ ରାନ୍ଧିବା ଭାର ହୁଏତ ଥାଏ ସୁନ୍ଦରୀ ଉପରେ। କଞ୍ଚା କାଠରେ ଚୁଲି ନ ଜଳିଲେ ଲୋଚନାକୁ ଶୁଣେଇକରି ସୁନ୍ଦରୀ କହେ, ନିଆନଗ କାଠଗୁଡ଼ାକ ଜମା ଧରୁନାହିଁ ପରା, କିଏ କୁଟା ଗୋଛାଇ ଆଣିଦିଅନ୍ତାନି। ଏତେ ଲୋକ ଥାଉ ଥାଉ ଲୋଚନା ଯାଇ ଦି ଚାରି ଗୋଛା କୁଟା ଆଣି ସୁନ୍ଦରୀ ଆଗରେ ଭୁସ୍କିନା ଫୋପାଡ଼ି ଦିଏ। ତାପରେ ଗଛପତ୍ରକୁ ପଚାରିଲା ପରି କହେ, ଆଉ ଦରକାର ନା କ'ଣ। ସୁନ୍ଦରୀରେ ଯଦି ପାଣି ଗରାଏ ଲୋଡ଼ା ହୁଏ ତ ସେ ଅପନିକୁ ଲୋଚନା ଉପରକୁ ଠେଲିଦେଇ କହେ, କହୁନୁ ପାଣି ଗରାଇ ଆଣିଦେବ, ମୁଁ ପୁରା ଭାତ ଗାଳିବାକୁ ଯାଉଛି। ଏମିତିକା ଭାବରେ ଦିନେ ନୁହଁ ଦୁଇ ଦିନେ ନୁହଁ ବରଷେ କଟିଗଲା। କହିବି କହିବି ବୋଲି କେହି ଆଉ କାହାରିକୁ କଥା କହିପାରିଲେ ନାହିଁ। କଥା ଭିତରେ ଦିନେ ଅବଶ୍ୟ ଲୋଚନା ସୁନ୍ଦରୀ ସଙ୍ଗେ ତାକୁ କଥା କୁହାଇ ଦେବା ପାଇଁ ସୁନ୍ଦରୀର ନେଖାଜୋଖା ମାଉସୀ ପୁଅ ଭାଇ ବିକଳାକୁ ଖୁସାମତ କରିଥିଲା। ମାତ୍ର ବିକଳା କଥାଟାକୁ ରାଷ୍ଟ୍ର କରିଦେବାରୁ ଲୋଚନାକୁ ସାଙ୍ଗ ପିଲାଏ ଚିଡ଼େଇବାକୁ ଲାଗିଲେ। ସେଇଦିନୁ ଲୋଚନା କାନ ମୋଡ଼ି ହୋଇ ଆଉ ଏମିତିକା ଲୋକହସା କାମ ଜମା କରେ ନାହିଁ। ଖୁଦୁରୁକୁଣି ସାହି ଟୋକିଙ୍କର ମୁହଁରେ ହସ ଧରୁନାହିଁ। ସବୁ ବର୍ଷ ସୁନ୍ଦରୀ ହେରିକା ଭାଲୁକୁଣି ଗଢ଼ା ହେଲା ବେଳେ ଲୋଚନାର ସାହାଯ୍ୟ ଲୋଡ଼ା ହୁଏ, କିନ୍ତୁ ଏ ବର୍ଷ ଲୋଚନା ଜାଣିଶୁଣି ଦୂର ଛଡ଼ା ହୋଇ ରହିଛି। ସୁନ୍ଦରୀ ଭାଲୁକୁଣି ତିଆରି ହେବା ପାଇଁ ଅନ୍ୟର ମଧ୍ୟସ୍ଥତାରେ ଲୋଚନାକୁ ଚିକିଟା ମାଟି, ହରିତାଳ, ଫୁଲ ଖଡ଼ି ଆଉ ସୁନିଲି କାଗଜ ପ୍ରଭୃତି ଆଣିଦେବା ପାଇଁ ଯେଉଁ କେତେଟା ବରାଦ ଦେଇଥିଲା ଲୋଚନା ଯେ ତା କରି ନ ଦେଇଛି ତା ନୁହେଁ। ସେ ସବୁଗୁଡ଼ିକ ଜିନିଷ ହାଟରୁ କିଣି ଅନ୍ୟ ହାତରେ ଯଥାସ୍ଥାନକୁ ପଠାଇ ଦେଇଛି। ତେବେ ତା ମୁହଁରେ ସବୁ ବର୍ଷ ପରି ହସ ହସ ଭାବ ଆଉ ଉତ୍ସାହ ଜମା ନାହିଁ କହିଲେ ଚଳେ। ଏ ବର୍ଷ ଏଇ ଖୁଦୁରୁକୁଣି ବେଳେ ଲୋଚନାର ମନଟା ବିଶେଷ କରି କାହିଁକି ଭାରି ଖରାପ ହେଲା। ପ୍ରତ୍ୟେକ ପାଳି ବାଲୁକା ଉଜୁଆଁ ସାରି ଗାଁର ଝିଅମାନେ ନୂଆ ପୋଖରୀ କୂଳରୁ ଫେରି ଆସିଲା ପରେ ଲୋଚନା ଯାଇ ଘଡ଼ିଏ କାଳ ପୋଖରୀ କୂଳରେ ସେଇ ବର ଓସ୍ତ ବେଦୀ ଉପରେ ଚୁପ୍ ହୋଇ ବସେ। ତାର ମନେ ପଡ଼େ ପ୍ରତିବର୍ଷ ଏଇ ଦିନ ଦିହୁଡ଼ି ଭସାଇଲା ବେଳେ ସୁନ୍ଦରୀ କିପରି ତାର ସାହାଯ୍ୟ ଲୋଡ଼େ। ପ୍ରତିବର୍ଷ ଭେଳାଗୁଡ଼ାକୁ ପୋଖରୀ ମଝିକୁ ଠେଲି ଦେବା ପାଇଁ ସୁନ୍ଦରୀ ଆଉ ତାର ସାଙ୍ଗମାନେ ଲୋଚନାକୁ ଅନୁରୋଧ କରନ୍ତି। ଲୋଚନା ପାଣିରେ ଖଣ୍ଡି ପହରା ଦେଇ ଗୋଡ଼ ହାତ ଛାଟି ଛାଟି ସମସ୍ତଙ୍କ ଆଗରେ ତାର ପହଁରିବାର ବାହାଦୁରୀ ଦେଖାଏ। ଖାଲି ସେତିକି ନୁହେଁ, ଖୁଦୁରୁକୁଣି ଆଗଦିନ ସୁନ୍ଦରୀ ତାକୁ ପୋଖରୀର ସବୁ କଇଁଫୁଲତକ ତୋଳି ଆଣିବା ପାଇଁ ଦୁଇ ଦିନ ଆଗରୁ ବରାଦ ଦେଇଥାଏ।
କାଳେ ଆଉ ସାହି ପିଲେ ସକାଳୁ ଉଠି ଫୁଲଯାକ ନେଇଯିବେ। ସେଇଥିପାଇଁ ଲୋଚନାକୁ ସେ ରାତି ନ ପାହୁଣୁ ସେଜରୁ ଉଠାଇ ଦେଇ ପୋଖରୀ କୂଳକୁ ପଠାଇ ଦିଏ, ଆଉ ନିଜେ ବି ତା ପଛରେ ଗୋଟାଏ ମସ୍ତ ବଡ଼ ନଗି ଧରିକି ଯାଏ। ଏହିସବୁ ପୁରୁଣା କଥାଗୁଡ଼ାକ ଭାବି ଲୋଚନାର ମନ ଭିତରଟା କେମିତି ଗୋଳେଇ ପଳେଇ ହେଲା। ଆଜି ସେ ଏକା ରାହାକେ ପୋଖରୀ ଜଳରେ ଭାସୁଥିବା ଛଡ଼ା ଫୁଲର ଭେଳା ଆଡ଼କୁ ଚାହିଁ ରହିଲା, ଆଖି ପିଛଡ଼ା ନ ପକାଇ। ପୋଖରୀର ନେଳିଆ ପାଣି ଉପରେ ଗୋଟାଏ ପୋଡ଼ା ଦିହୁଡ଼ିକୁ କୋଳରେ ଧରି ଗଲା ପାଳିର ଫୁଲ ଭେଳାଗୁଡ଼ାକ ଭାସୁଥିଲା। ଦଳମିଶା ତେଲିଆ ପାଣି ଉପରେ ମଲା ଦିହୁଡ଼ିର ନାଚୁଣୀ ଛାଇ। ଲୋଚନା ସେଆଡ଼କୁ ଚାହିଁ ଖୋଜୁଥିଲା ତାର ଗଲା ଜୀବନର ଅଡ଼ୁଆ ତଡ଼ୁଆ ସୂତାପିଣ୍ଟୁଳାର ଗୋଟାଏ ହଜିଲା ଖିଅ। କାଲି ଖୁଦୁରୁକୁଣୀ ଓଷାର ଶେଷ ପାଳି, ଓଷା ଉଜୁଆଁ ହେବ। ଫୁକିଆ ତାରା ଉଠି ନିଭିଲାଣି, କଣ୍ଟାନଟିର ସବ୍ଜା ପତର ଉପରେ ଜହ୍ନ ଆଲୁଅଟା ସେତାଳିଆ ଦିଶିଲାଣି, ଚାରିଆଡ଼େ ବେଶ ଫର୍ଚ୍ଚା ଦେଉଛି। ପୋଖରୀ କୂଳରେ ସୁନ୍ଦରୀ ତାର ସାନ ଭାଇ ବୁରୁନ୍ଦାକୁ ଧରି ଗାଧୋଉଥିଲା। ତାର ସାଙ୍ଗସାଥିମାନେ ଗାଧୋଇ ପାଧୋଇ ଚାଲିଗଲେଣି। ଖଡ଼ୁମୁଠାକ ବାଲି ପକାଇ ମାଜୁ ମାଜୁ ତାର ଟିକିଏ ମଠ ହୋଇଯାଇଛି। ଲୋଚନା ସେଇ ବାଟେ ଭାଗ ଜମିକୁ ଯାଉଥିଲା, ସୁନ୍ଦରୀକୁ ଦେଖି ପୋଖରୀ କୂଳର ବର ଓହଳଟାକୁ ଧରି ଟିକିଏ ଠିଆ ହେଲା। ତୁଠ ପଥର ଉପରେ ସୁନ୍ଦରୀ ବସି ଘଷା ମଜା ହେଉଛି, ତା ଦେହରେ ଓଦା ଲୁଗାଟା ଜଡ଼ିଯାଇ ସେଇ ଦର ନିଭିଲା ଜହ୍ନ ଆଲୁଅରେ କେମିତି ଝାପ୍ସା ଝାପ୍ସା ଦେଖାଯାଉଛି। ପାଖରେ ବଇଛି ବୁରୁନ୍ଦା, ପୋଖରୀରେ ଫୁଟିଛି ଅସଂଖ୍ୟ କଇଁ। ନାଲି ନେଳି ଧଳା ହରେକ ରଙ୍ଗର ପୋଷାକ ପିନ୍ଧି ସେଇ ସଜ ଫୁଟିଲା କଇଁ ଫୁଲଗୁଡ଼ିକ ପବନରେ ହଲି ହଲି ନାଚୁଛନ୍ତି। ଲୋଚନାର ମନେ ପଡ଼ିଲା, ଗତ ସାଲ ଏଇଦିନ କେଡ଼େ ସୁନ୍ଦର ନାଲି କଇଁଟିଏ ତୋଳି ଆଣି ସେ ସୁନ୍ଦରୀ ବେକରେ ପକାଇ ଦେଇଥିଲା। ସେଇ ନାଲି ଟୁକୁଟୁକୁ ଫୁଲଟିକି ପାଇ ସୁନ୍ଦରୀର ନାଲିଆ ଓଠ ତଳେ କେମିତି ହସର ସରୁ ନହଡ଼ି ଭାଜି ପଡ଼ି ନୋଟି ଯାଇଥିଲା। ସେଇ ଦର ନିଭିଲା ଛବି ଆଜି ଏତେ ଦିନ ପରେ ଲୋଚନାର ମନ ଭିତରେ ପୁଣି ରୂପରେଖ ଧରି ଫୁଟି ଉଠିଲା। ସେ ଭାବିଲା, ସୁନ୍ଦରୀ ଅବା ସବୁ ବର୍ଷ ପରି ଆଜି ତାକୁ ଫୁଲ ତୋଳି ଦେବା ପାଇଁ ଅନୁରୋଧ କରିବ। କିନ୍ତୁ ସୁନ୍ଦରୀ ତାକୁ ଦେଖିଲେ ମଧ୍ୟ କିଛି ନ କହି ଗୁମ୍ ମାରି ବସି ରହିଲା। ପଣତଟାକୁ ଆଉ ଟିକିଏ ନମ୍ବ କରି ମୁହଁ ଉପରେ ଟାଣିଦେଲା। ଲୋଚନା ଯାଇ ବାଁରି ବାଁରି ସୁନ୍ଦରୀର ଭାଇ ବୁରୁନ୍ଦାକୁ ଲକ୍ଷ୍ୟ କରି କହିଲା, କିରେ ବୁରୁନ୍ଦା, ଆଜି କଇଁ ଫୁଲ ନେବୁ ନାହିଁ କିରେ, କାଲି ପରା ଓଷା। ବୁରୁନ୍ଦା କିଛି ବୁଝିପାରିଲା ନାହିଁ। ସୁନ୍ଦରୀ ତାକୁ ଫୁସ୍ଫୁସ୍ କରି ଶିଖାଇଦେଲା, କହ ଫୁଲ କାହିଁ। ବୁରୁନ୍ଦା କହିଲା, ଫୁଲ କାହିଁ। ଲୋଚନା ପଚାରିଲା, ନବୁ। ସୁନ୍ଦରୀ ପୁଣି ବୁରୁନ୍ଦା କାନରେ ଶିଖାଇଦେଲା, କହ ହଁ ଦେ। ବୁରୁନ୍ଦା କହିଲା, ହଁ ଫୁଲ ଦେ। ଏତେଦିନ ପରେ ଅନ୍ୟ ଜଣଙ୍କ ମଧ୍ୟସ୍ଥତାରେ ସୁନ୍ଦରୀର ଫର୍ମାସି ପାଇ ଲୋଚନାର ମନଟା ଭାରି ଆନନ୍ଦ ଅନୁଭବ କଲା। ସେ ଟିକିଏ ମଜା ଦେଖିବା ପାଇଁ କହିଲା, ତୁ କ'ଣ କରିବୁ, ତୁ କ'ଣ ଓଷା କରିଛୁ କି। ବୁରୁନ୍ଦାର ଅକଲ ଗୁଡ଼ୁମ ହୋଇଗଲା, ସେ କ'ଣ ଉତ୍ତର ଦେବ କିଛି ବୁଝିନପାରି ସୁନ୍ଦରୀ ଅପା ମୁହଁକୁ ଅନେଇଲା। ସୁନ୍ଦରୀ ତାକୁ ଶିଖାଇଦେଲା, କହ ମୁଁ ନକଲେ କ'ଣ ହେଲା, ଅପା ପରା ଓଷା କରିଛି, କେତେ ଜାଣି ଛୋପରା ହେଉଛୁ ମ। ବୁରୁନ୍ଦା ଠିକ୍ ସେଇ କଥା କହିଲା। ଲୋଚନାର ଉତ୍ସାହ ଆଜି କହିଲେ ନ ସରେ। ଅନେକ ଦିନ ପରେ ସେ ଆଜି ସୁନ୍ଦରୀର ବରାତ ପାଇଛି, ଏହି ସୁଯୋଗ ସେ ଜମା ଆଶା କରିପାରିନଥିଲା। ସେ ଅଭିମାନ କରି କହିଲା, ମୋତେ କଥା ନ କହିଲେ ମୁଁ ଫୁଲ ଦେବି ନାହିଁ। ସୁନ୍ଦରୀ ବୁରୁନ୍ଦା କାନରେ କହିଲା, କହ ତୁ ଆଗ କହିଲେ ସିନା ପଛେ କିଏ କଥା କହିବ। ବୁରୁନ୍ଦା ଶୁଆ ଚଢ଼େଇ ପରି କହିଲା, ତୁ ଆଗେ କଥା କହିଲେ ତାପରେ ଯାଇ ସିନା ଆଉ କିଏ କଥା କହିବ। ଲୋଚନା ବଡ଼ ହଇରାଣରେ ପଡ଼ିଲା, ସେ ମୁଣ୍ଡ ନୋଇବାକୁ ନାରାଜ, ତଥାପି ଆଜି ତାର ଭାରି ଆନନ୍ଦ। ସେ ଭାବିଲା, କଇଁ ଫୁଲଟା ଆଣିଦେଲେ ସୁନ୍ଦରୀ ନିଶ୍ଚୟ କଥା କହିବ, ଯିବ କୁଆଡ଼େ। ଲୋଚନା ମାଲକଚ୍ଛା ଭିଡ଼ି ପାଣିରେ ପଶିଲା। ପୋଖରୀର ଉତ୍ତର ପଟ କୂଳରେ ଆଣ୍ଠୁଏ ପାଣିରେ ଗୁଡ଼ାଏ କଇଁ ଫୁଲ ଫୁଟିଥିଲା। ଲୋଚନା ସେଗୁଡ଼ାକ ତୋଳିବା ପାଇଁ ହାତ ବଢ଼ାଇଲା। ସୁନ୍ଦରୀ ଲୋଚନାକୁ ଶୁଣାଇ ଶୁଣାଇ ବଡ଼ ପାଟିରେ ବୁରୁନ୍ଦାକୁ ଲକ୍ଷ୍ୟ କରି କହିଲା, ଏ ଗୋବର କଇଁଗୁଡ଼ାକ କ'ଣ କରିବୁ କିରେ ବୁରୁନ୍ଦା, ନାଲି କଇଁ ମାଗୁନୁ। ଲୋଚନା ସୁନ୍ଦରୀର ଏହି ପରୋକ୍ଷ କଥାବାର୍ତ୍ତାରେ ଭାରି ଆନନ୍ଦ ବୋଧ କଲା। ୟା ଭିତରେ ବୁଡ଼ି ରହିଥିଲା ଯେମିତି ଅଧେ ଶୁଣା ଅଧେ ନ ଶୁଣା ପୁରୁଣା ଚୌପଦୀର ଛନ୍ଦ। ପୋଖରୀ ମଝିରେ ନାଲି କଇଁଟିଏ ଫୁଟିଥିଲା, ବୁଡ଼ି ଯାଇଥିବା ଜହ୍ନ ପାଇଁ ଭାବି ଭାବିକା ସେଇ ଫୁଲର କଅଁଳ ଗାଲ ଉପରେ ଜମି ରହିଥିଲା ଯେମିତି କେତେ ଦିନର ଦୁଃଖର ଛାଇ। ନେଳି ପାଣି ଉପରେ ଫୁଲଟିର ନାଲିଆ ଛାଇ ଢଳି ଢଳି ନାଚୁଥିଲା।
ଲୋଚନା ମନରୁ ସବୁ ଦୁଃଖ ଦରଜ କୁଆଡ଼େ ଆପେ ଆପେ ଉଭେଇଗଲା। ସେ ପାଣିରେ ପଶିଲା, ଆଉ ସାତ ଆଠ ପାହୁଣ୍ଡ ଗଲେ ସେ ଫୁଲକୁ ଧରିବ। ଏଡ଼େ ସୁନ୍ଦର ଫୁଲଟିକୁ ଦେଖି ସୁନ୍ଦରୀ ଯେ କେଡ଼େ ଖୁସି ହେବ ତାହା ସେ କଳ୍ପନା କରିପାରିଲା ନାହିଁ। ସେ ଛାତିଏ ପାଣିକି ଗଲା, କିନ୍ତୁ ହାତ ପାଇଲା ନାହିଁ। ଲୋଚନା ଅଣ୍ଟାରେ ଲୁଗାଟାକୁ ଆଉ ଟିକିଏ କଷି କରି ବାନ୍ଧିଦେଇ ବେକେ ପାଣିରେ ପଶିଲା। ଆଉ ଦୁଇ ହାତେ ସେ ଗୋଡ଼ର ବୁଢ଼ା ଆଙ୍ଗୁଠି ଅଗରେ ଠିଆ ହୋଇ ଫୁଲକୁ ଧରିବ ବୋଲି ହାତ ବଢ଼ାଇଲା। କୂଳରେ ସୁନ୍ଦରୀ ଖୁସି ହୋଇ ବୃନ୍ଦାକୁ କହିଲା, ହେରେ ବୃନ୍ଦା, ତୋ ଫୁଲ ଆଇଲାଣି ପରା। ଲୋଚନା ଏତେ ଦୂରରୁ ତାହା ଶୁଣିପାରିଲା। ଆଜି ବହୁଦିନ ପରେ ମେଘ କଟିଯାଇ ତା ମନରେ ସୂର୍ଯ୍ୟ ଉଇଁଚି। ସେ ଆଉ ଟିକିଏ ଆଗକୁ ଗୋଡ଼ ବଢ଼ାଇଲା। ଏ ଫୁଲଟିକୁ ପାଇ ସୁନ୍ଦରୀ ଯେ ନିଶ୍ଚୟ ତାକୁ କଥା କହିବ, ଏଇ ସ୍ୱପ୍ନରେ ସେ ଏକାବେଳକେ ବିଭୋର ହୋଇପଡ଼ିଲା। ସେ ଫୁଲ ଆଡ଼କୁ ଝୁଙ୍କି ପଡ଼ିଲା। ଆଗରେ ଗୋଟାଏ ଖାଲ, ଲୋଚନା ଟୁବକିନା ବୁଡ଼ିଗଲା। ମାତ୍ର ଲୋଚନାକୁ ଟିକିଏ ଟିକିଏ ପହଁରା ଆସେ। ସେ ଦୁଇ ଢୋକ ପାଣି ପିଇ ଦେଇ ଟିକିଏ ଆକ୍ତା ହୋଇଯାଇଥିଲେ ମଧ୍ୟ ପହଁରି ପହଁରି ଯାଇ କଇ ନାଡ଼କୁ ଧଇଲା। ତାପରେ ସବୁ ଶକ୍ତି ଠୁଳ କରି ସେଟାକୁ ଟାଣିବାକୁ ଲାଗିଲା। ଥରେ ଟାଣିଲା, ଦୁଇଥର ଟାଣିଲା, ମାତ୍ର ଫୁଲଟା ସହଜରେ ଛିଡ଼ିଲା ନାହିଁ। ତିନିଥର ଟାଣିଲା ବେଳକୁ ଲୋଚନାର ଅଧେ ଦମ୍ ତୁଟି ଯାଇଥିଲା। ଏଥର ଦେହର ସବୁ ଶକ୍ତିକୁ ଠୁଳ କରି ଦାନ୍ତ କାମୁଡ଼ି ଲୋଚନା ଶେଷ ଥର ପାଇଁ ଦେଲା ଗୋଟାଏ ଟାଣ। ଫୁଲଟା ଉପୁଡ଼ି ଆଇଲା, ନାଲି ଟହ ଟହ ସୁନ୍ଦର କଇଁ ଫୁଲଟିଏ। ଲୋଚନା ଭାରି ହାଲିଆ ହୋଇଯାଇଥିଲା। ସେ କଇଁ ଫୁଲଟାକୁ ଧରି କୂଳକୁ ଫେରି ଆସିବାକୁ ଚେଷ୍ଟା କଲା। ତାର ଗୋଡ଼ ହାତ କ୍ରମେ ଅବଶ ହୋଇଆସୁଥିଲା। ଏତିକିବେଳେ ଲୋଚନା ଅନୁଭବ କଲା ଯେ ତାର ଗୋଡ଼ ଦୁଇଟା ଯେମିତି ଛନ୍ଦି ହୋଇଯାଉଛି। ସେ ଗୋଡ଼ ଦୁଇଟାକୁ ଯେତେ ଟାଣି ଓଟାରି ବାହାର କରିବାକୁ ଚେଷ୍ଟା କଲା, ସେତେ ସେତେ ସେ ଦୁଇଟା ସରୁ ସରୁ ଦଉଡ଼ିରେ ବାନ୍ଧି ହୋଇଗଲା ପରି ଜଣାଗଲା। ଲୋଚନା ଅଣାୟତ୍ତ ହୋଇ ଦୁଇ ଚାରିଥର ସିଙ୍ଗିବୁଡ଼ା ବି ଦେଇସାରିଲାଣି। ସୁନ୍ଦରୀ ଏତିକିବେଳେ ତୁଠରେ ବସି ବୃନ୍ଦାକୁ କହୁଥିଲା, ଦେଖ ଲୋଚନା, ଭାଇ କେମିତି ବୁଡ଼ା ପହଁରା ଦେଉଛି। ଲୋଚନା କିନ୍ତୁ ଆ ଭିତରେ ସତକୁ ସତ ସାତ ଆଠ ଢୋକ ପାଣି ପିଇସାରିଥିଲା। ତାର ଟିକିଏ ଟିକିଏ ହୋସ୍ ବି ଥିଲା। ସେ କୌଣସି ମତେ ପାଣି ଉପରକୁ ମୁଣ୍ଡ କାଢ଼ି ବଡ଼ ପାଟିରେ ଡାକିଲା, ସୁନ୍ଦରୀ, ଏ ସୁନ୍ଦର। ସେ ଭାବିଥିଲା ସୁନ୍ଦରୀ ଅବା ତା ପାଖକୁ ଦୌଡ଼ି ଆସିବ, କିନ୍ତୁ ତା ପାଟିରେ ପାଣି ପଶିଗଲା, କଥା ଶୁଣାଗଲା ନାହିଁ, କେବଳ ଗଁ ଗଁ ଶବ୍ଦ ଶୁଣାଗଲା। ସୁନ୍ଦରୀ ଭାବିଲା ଲୋଚନା ତାକୁ ଆଗ କଥା କହିବା ପାଇଁ ଏମିତି ଫିକର କାଢ଼ି ବେଲି କରୁଛି। ଲୋଚନା ଗୋଡ଼ରେ କଇଁଦଳ ଛନ୍ଦି ହୋଇଯାଇଥିଲା। ସେ କାଉଲୁ ବାଉଲୁ ହୋଇ ହାତ ଗୋଡ଼ ଛାଟୁ ଛାଟୁ କଇଁ ଫୁଲଟା ତା ହାତ ମୁଠାରୁ ଖସିଯାଇ ପାଣି ଉପରେ ଭାସିବାକୁ ଲାଗିଲା। ଲୋଚନା ନାହିଁ, ପାଣି ଉପରେ ଖାଲି ଫୁଲଟାକୁ ଭାସୁଥିବାର ଦେଖି ବୃନ୍ଦା କହିଲା, ଏ ସୁନ୍ଦରୀ ଅପା, ଦେଖିଲୁଣି ଲୋଚନା ଭାଇ ବୁଡ଼ିଯାଉଛି। ସୁନ୍ଦରୀ ତାକୁ ଠେଲି ଦେଇ କହିଲା, ଧେତ୍, କାଳିମୁହା ଅଲକ୍ଷଣା ଟୋକା, ତୋ ମୁହଁରେ ନିଆଁ ଲାଗୁନାହିଁ, ସେ ପହଁରା ଜାଣିନାହିଁ ଯେ ବୁଡ଼ିଯାଉଛି, ମଲୁ ନାହିଁ ତୁ କାଳତୁଣ୍ଡିଆ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ସୁପ୍ରସିଦ୍ଧ କଥାକାର ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ମଲା କଇଁ। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶ୍ରୁତି ସାହିତ୍ୟକୁ ଭଲ ପାଆନ୍ତୁ। ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ଆପଣଙ୍କର ସାହାଯ୍ୟ ସହଯୋଗ ବଜାୟ ରଖନ୍ତୁ। ରହିଲୁ, ନମସ୍କାର।